ଏବଂ ବେଆଇନ କଫ୍ ସିରପ୍ କାରବାର ନେଇ ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ଚାଲିଛି ପୋଲିସର ଚଢ଼ାଉ। ଜୟପୁରରେ ବେଆଇନ ଭାବେ କଫ୍ ସିରପ୍ ମହଜୁଦ ରଖିବା ଅଭିଯୋଗରେ ସ୍ଥାନୀୟ ଲିଙ୍ଗରାଜ ନଗରରେ ପୋଲିସ ଚଢ଼ାଉ କରିଛି। ଗଣନାଥ ହୋମିଓପାଥିକ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର କଫ୍ ସିରପ୍ ଜବତ କରିବା ସହିତ ଦୋକାନ ମାଲିକଙ୍କୁ ଅଟକ ରଖିଛି ପୋଲିସ। 20 ପେଟିରୁ 800 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଗତକାଲି ସୁନାବେଡ଼ାରୁ ମଧ୍ୟ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଥିଲା। ବେଆଇନ କଫ୍ ସିରପ୍ କାରବାର ନେଇ ନ୍ୟୁଜ୍ 7 ସିରପ୍ ସ୍ଲୋ ପଏଜନ ନାଁରେ ଷ୍ଟିଂ ଅପରେସନ୍ କରିଥିଲା, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଧରପଗଡ଼ ପରେ ପରେ ଏବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପୋଲିସ ଚଢ଼ାଉ ଆରମ୍ଭ କରିଦେଇଛି। କୌଣସି ଚୋର ଧନ୍ଦା କରିନି ସାର୍, କ'ଣ ପାଇଁ କହିବେ? କ'ଣ ଆମର ବିଲ୍ ଅଣାଉଛି, ବିଲ୍ କେତେ କାଟିନି। ମୁଁ କୌଣସି ଚୋର ଧନ୍ଦା କରିନି, କ'ଣ ପାଇଁ ଡରିବି? ମୁଁ ବିଲ୍ ଆଣିଛି କିନ୍ତୁ ବିଲ୍ କାଟିନି। କେତେଟା ବିଲ୍ ଏବେ କାଟିବି? ନାଇଁ ନାଇଁ, କୌଣସି ଆମ ବିଲ୍ ସବୁ ଦେଖିଲି ସାର୍ଙ୍କୁ, ବିଲ୍ ଆଣିବାର ସବୁ ବିଲ୍ ଦେଖିଲି। ହଁ, ସେ ଗୋଟେ ଅଭିଯୋଗ ହେଇଥିଲା କିଛି ହାଇ ପରସେଣ୍ଟେଜ୍ ଆଲକୋହଲ ଥିବା ମେଡ଼ିସିନ୍କୁ ଇଲିଗାଲି ବିକ୍ରି ହେଉଛି ବୋଲି ତା'ର ଯାଞ୍ଚ ଚାଲିଛି। ଗୋଟେ ତାଙ୍କର ରେସିଡେନ୍ସରେ ଚାଲିଥିଲା, ପ୍ଲସ୍ ତାଙ୍କର ଦୋକାନରେ ଚାଲିଛି। ହଁ, ଆମେ ଦେଖୁଛୁ, ଅଲଗା ଯାହା ଲିଙ୍କ୍ ବାହାରିବ ଆମେ ସବୁ ଜାଗାରେ।